ବିନୟଭୂଷଣ ଥିଲେ କବି। ଦିନେ ସେ ରଘୁ ପ୍ରଧାନର ତେଜରାତି ଦୋକାନ ଆଗ ଦେଇ ଯାଉଛନ୍ତି, ସେତିକିବେଳେ ପ୍ରଧାନେ ଗାଁ ଅବଧାନଙ୍କୁ କହୁଥିବାର ଶୁଣିଲେ। ଅବଧାନେ, ମୁଁ ସାରା ଜୀବନ କିଣାବିକା ହିଁ କରିଚାଲିଛି। ବାସ୍, ଘରକୁ ଯାଇ କବି ବିନୟଭୂଷଣ ଲେଖିଲେ ଗୋଟେ କବିତା। ତାର ପ୍ରଥମ ଧାଡ଼ି ଏହିପରି: ଜୀବନ ବିତିଲା କେତେ ଯେ ସଉଦା କରି, ଏତେ ବୋଝ ନେଇ କିପରି ମୁଁ ଯିବି ଜୀବନର ଆରପାରି। କବିତାଟି ସେ ଜମିଦାରଙ୍କୁ ଶୁଣାଇଲେ। ଜମିଦାର ବହୁତ ଖୁସି ହୋଇ ତାଙ୍କୁ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେଲେ। ସେ ପୁରସ୍କାର ପାଇବାରୁ ଅନ୍ୟମାନଙ୍କ ସହ ରଘୁ ପ୍ରଧାନ ବି ତାଙ୍କୁ ଆସି ବଧେଇ ଜଣାଇଲେ। କବି କହିଲେ, ପ୍ରଧାନେ, ସେଦିନ ତମରି କଥା ଶୁଣି ମୁଁ ଏ କବିତାଟି ଲେଖିଥିଲି। ପ୍ରଧାନେ କହିଲେ, ସତେ, କଥାର ମୂଲ୍ୟ ଯିଏ ଯେମିତି ବୁଝେ। ସେହିଦିନ କବି ପ୍ରଧାନଙ୍କର ଏ ଉକ୍ତିଟିକୁ ଭିତ୍ତି କରି ଲେଖିଲେ। କହି ଚାଲେ ସଦା କଥା, କାହା କାନେ ସିଏ ଶୁଭଇ ମଧୁର, କାହା ହୃଦୟ ଦିଏ ବ୍ୟଥା। ଏହି ମର୍ମରେ ଲିଖିତ ତାଙ୍କର ଏକ ଦୀର୍ଘ କବିତା ସେ ନେଇଯାଇ ସେ ଅଞ୍ଚଳର ରାଜପ୍ରତିନିଧିଙ୍କୁ ଶୁଣାଇଲେ। ରାଜପ୍ରତିନିଧି ମୁଗ୍ଧ ହୋଇ ବିନୟଭୂଷଣଙ୍କୁ 200 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେଲେ। ଯେତେବେଳେ ପ୍ରଧାନ ଏ କଥା ଶୁଣିଲେ, ସେ କବିଙ୍କୁ ପୁଣି ଅଭିନନ୍ଦନ ଜଣାଇଲେ। କବି କହିଲେ, ପ୍ରଧାନେ, ଏଥର ବି ମୋ ପ୍ରେରଣାର ଉତ୍ସ ତମେ। ସତେ, ବାଟରେ ଗଲାବେଳେ କେତେ କଥା କହିଦିଏ, ତମେ ସିନା ମୋର ଭାବ ଚିହ୍ନିଲ, ପ୍ରଧାନେ କହିଲେ। କବି ଘରକୁ ଯାଇ ଆଉ ଏକ ଦୀର୍ଘ କବିତା ଲେଖିଲେ। ତାହାର ପ୍ରଥମ କେଇ ଧାଡ଼ି ଏମିତି: ଜୀବନ ବାଟରେ କେତେ ଯେ ପଡ଼ିଛି ମାଟି ଗୋଡ଼ି ସହ ମଣି, ଚିହ୍ନରା ବାଟୋଇ ତୋଳି ନିଏ ସିନା ହୀରା କିଏ ବୋଲି ଜାଣି। ଏ କବିତା ଏଥର ସେ ରାଜ ଦରବାରରେ ଯାଇ ପଢ଼ିଲେ। ରାଜା ଏଡ଼େ ଖୁସି ହୋଇଗଲେ ଯେ କବିଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବାର ବ୍ୟବସ୍ଥା କଲେ। ଏକଥା ପ୍ରଚାର ହୋଇଗଲା। ସମ୍ବର୍ଦ୍ଧନା ସଭା ଦିନ ରଘୁ ପ୍ରଧାନ ବି ଯାଇ ଦରବାରରେ ପହଞ୍ଚିଲେ। ସଭା ଆରମ୍ଭ ହେବା ପୂର୍ବରୁ ପ୍ରଧାନେ ରାଜାଙ୍କୁ ଦେଖି ଆଉ ସମ୍ଭାଳି ପାରିଲେ ନାହିଁ। ସେ କହିଲେ, ମହାରାଜ, ଆପଣ ବିଶ୍ୱାସ କରିବେ କି ନାହିଁ ଜାଣେ ନା, କିନ୍ତୁ କବି ବିନୟଭୂଷଣଙ୍କର ସମସ୍ତ କବିତା ମୁଁ ହିଁ ଉଚ୍ଚାରଣ କରିଥିବା ଜ୍ଞାନ ଭିତରୁ ଜାତ। ସେ କଥା କହିଲା ବେଳକୁ କବି ଆସି ପହଞ୍ଚିଗଲେ ଓ କହିଲେ, ମହାରାଜ, ଏହା ସତ୍ୟ। କବି ତାପରେ ପ୍ରଧାନଙ୍କର କେଉଁ ବାକ୍ୟ ତାଙ୍କୁ କବିତାର ପ୍ରେରଣା ଦେଇଥିଲା ସେ କଥା କପିଲେ। ପ୍ରଧାନେ ଆନନ୍ଦିତ ହୋଇ କହିଲେ, ମହାରାଜ, କବିଙ୍କ ପୁରସ୍କାରରୁ ମୋତେ ବି କିଛି ଅଂଶ ମିଳିବା ଉଚିତ ନୁହେଁ କି? ରାଜା ତାଙ୍କ ଉଦ୍ୟାନରୁ ଖଣ୍ଡିଏ ଆଖୁ ମଗାଇ ଆଣି କହିଲେ, ପ୍ରଧାନେ, ଏ ଆଖୁ କେଉଁଠୁ ଆସିଲା? ଆଜ୍ଞା, ମାଟିରୁ, ପ୍ରଧାନ କହିଲେ। ଆଚ୍ଛା, ତମେ ଏ ଆଖୁ ଚୋବାଇ ପାରିବ ଟି? ରାଜା ପଚାରିଲେ। ନିଶ୍ଚୟ ଆନନ୍ଦରେ ଚୋବାଇବି, ପ୍ରଧାନ କହିଲେ। ତେବେ ଏ ଆଖୁ ତ ମାଟିରୁ ଜନ୍ମିଛି? ରାଜା ପଚାରିଲେ। ହଁ ଆଜ୍ଞା, ମାଟିରୁ, ପ୍ରଧାନ କହିଲେ। ତମେ ଆଖୁ ନ ଚୋବାଇ ମାଟି ଚୋବାଇ ପାରିବ? ରାଜା ପଚାରିଲେ। ପ୍ରଧାନେ ଚୁପ୍ ରହିଲେ, ସମସ୍ତେ ହସିଲେ। ରାଜା ବୁଝାଇ ଦେଲେ, କବିତ୍ୱ ଏହି ଆଖୁ ପରି। ସାଧାରଣ ଭାବରେ ଆମର ଯେଉଁ ଜ୍ଞାନ ଥାଏ ତାହା ହିଁ କବିତ୍ୱର ଉତ୍ସ ହୋଇପାରେ, କିନ୍ତୁ କବିତ୍ୱ ଓ ଉତ୍ସ ଏକ ନୁହେଁ। ମାଟି ତାର ନିଜ ଗୁଣରେ ମହତ୍, ତମ ଜ୍ଞାନ ବି ସେମିତି ତା ନିଜ ଗୁଣରେ ମହତ୍, କିନ୍ତୁ କବିତ୍ୱ ଯାହାଠି ସ୍ଫୁରିତ ହେବ ସେ ହେଲା କବି। ତମର କଥା ଅନେକ ଶୁଣୁଥିବେ, କବିତା ଲେଖିଲେ କିନ୍ତୁ ଜଣେ। ତମ କଥା ନ ଶୁଣିଥିଲେ ବି ସେ ଆଉ କାହା କଥା ଶୁଣି କବିତା ଲେଖିପାରିଥାନ୍ତେ, କିନ୍ତୁ କବିତ୍ୱ ନଥିଲେ ତମେ ଯେତେ ବକ୍ ବକ୍ କଲେ ମଧ୍ୟ ତମ ଶ୍ରୋତା କବିତା ଲେଖିପାରନ୍ତା ନାହିଁ। ମଣିମା, ବୁଝିଗଲି, ପ୍ରଧାନ କହିଲେ। ଗପଟି କେମିତି ଲାଗିଲା ଆମକୁ ନିଶ୍ଚିତ ଜଣାଇବେ। ଆମର ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲେ ହିଁ ଆପଣମାନଙ୍କ ପାଖରେ ଆମର ଅଧିକରୁ ଅଧିକ ଗପ ପହଞ୍ଚିପାରିବ। ରହିଲୁ, ନମସ୍କାର।